ଆମର ଫିଲ୍ମ ଫ୍ରାଇଡେରେ ଅଜୟ ଦେବଗନଙ୍କ ନିର୍ଦ୍ଦେଶିତ ଫିଲ୍ମ ଭୋଳା, ଯେଉଁଥିରେ ନଜର ଆସିବେ ବଲିଉଡ଼ର ସିଂହ ଅଜୟ ଦେବଗନ, ପ୍ରଭୁ ସଞ୍ଜୟ ମିଶ୍ର ଏବଂ ଦୀପକ ଡୋବିଆ। ଦୃଶ୍ୟମ ଟୁର ବଡ଼ ସଫଳତା ପରେ ଦର୍ଶକଙ୍କ ଅପେକ୍ଷାରେ ରହିଥିଲା ଫିଲ୍ମ ଭୋଳା। ତେବେ କ'ଣ ରହିଛି ଏହି ଫିଲ୍ମର କ୍ଲାଇମାକ୍ସ, କେତେ ପସନ୍ଦ ଆସୁଛି ଦର୍ଶକଙ୍କୁ ଅଜୟ ଦେବଗନଙ୍କ ଅଭିନୀତ ଏହି ଫିଲ୍ମ ଦେଖନ୍ତୁ ଆଜି ସନ୍ଧ୍ୟା 6ଟା ବାରବାଟୀ ଧଉଳି ଏକ୍ସପ୍ରେସରେ।